ହ୍ୟାଲୋ ସାଙ୍ଗମାନେ, ଆଜି ବାହାରେ ପ୍ରବଳ ବର୍ଷା ହେଉଥିଲା ଆଉ ମୋର ହଜବେଣ୍ଡଙ୍କୁ ନନଭେଜ୍ ଖାଇବାକୁ ବହୁତ ଇଚ୍ଛା ହେଉଥିଲା, ବଟ୍ ସେ ବାହାରକୁ ଯାଇପାରୁନଥିଲେ। ଆଉ କ'ଣ କରିବି ମୁଁ ଭାବିଲି। ଦେଖିଲି ଘରେ ଦୁଇଟା ଅଣ୍ଡା ଥୁଆ ହେଇଥିଲା। କ'ଣ କରିବି ତା ଭାବିକି ଅଣ୍ଡାକୁ ଫାଷ୍ଟ ବଏଲ୍ କରିନେଲି। ଅଣ୍ଡାକୁ ବଏଲ୍ କରିନେଲା ପରେ ଆଉ ଗୋଟେ ଆଳୁକୁ ପିସ୍ ପିସ୍ କରି କାଟିନେଲି। ତାପରେ କିଛି ମସଲାକୁ ମୁଁ ବାଟି ନେଲି: ଟମାଟର, ଅଦା, ରସୁଣ, ପିଆଜ ଆଉ କିଛି ଜିରା। ଭଲ ଭାବରେ ବାଟି ନେଲା ପରେ ଆଉ କଢ଼େଇରେ କିଛି ତେଲ ଦେଇ, କିଛି ଜିରା ଦେଇ ବଟା ହେଇଥିବା ମସଲାକୁ ଢାଳିଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଆଉ ଏଗ୍ କରି ମସଲା ପକାଇଦେଲି। ତା ଦେହରେ କିଛି ଗରମ ମସଲା ମଧ୍ୟ ଆଡ଼୍ କରିନେଲି। ଆଡ଼୍ ହୋଇସାରିଲା ପରେ ତାକୁ ମୁଁ ଭଲ ଭାବରେ କିଛି ସମୟ ପାଇଁ କଷି ନେଲି। ଭଲ ଭାବରେ କଷି ନେଲା ପରେ ତା ଦେହରେ ଫ୍ରାଏ କରି ରଖିଥିବା ଆଳୁକୁ ଆଡ଼୍ କରିନେଲି। ଆଡ଼୍ କରିନେଲା ପରେ କିଛି ପାଣି ଦେଇ ତାକୁ କିଛି ସମୟ ପାଇଁ ବଏଲ୍ କରିନେଲି। ବଏଲ୍ ହେଲା ପରେ ତାକୁ ଆଉ ଟିକେ ସମୟ ପାଇଁ ମୁଁ କଷି ନେଲି। ତା ଦେହରେ କିଛି ପାଣି ଆଡ଼୍ କରି ତାକୁ ଆଉ କିଛି ସମୟ ପର୍ଯ୍ୟନ୍ତ କଷିବାକୁ ଛାଡ଼ିଦେଲି। ଭଲସେ କଷି ହେଇଗଲା ପରେ ଦେଖିଲି ଆଳୁ ସିଝିଛି କି ନାହିଁ। ଆଳୁ ଭଲସେ ସିଝିଗଲା ପରେ ତା ଦେହରେ ମୁଁ ଭାଜିକି ରଖିଥିବା ଦୁଇଟା ଅଣ୍ଡା ଆଡ଼୍ କରିନେଲି। ଅଣ୍ଡା ଆଡ଼୍ କରି ନେଇ ସାରିଲା ପରେ ଆଉ କିଛି ସମୟ କଷିବାକୁ ଛାଡ଼ିଦେଲି। ତା ଦେହରେ ମୁଁ ମୋର ଭାଜିକି ରଖିଥିବା ଦୁଇଟାଙ୍କ ଅଣ୍ଡାକୁ ପକାଇଦେଲି। ଆଉ କିଛି ସମୟ ତାକୁ ମୁଁ ଭଲ ଭାବରେ କଷି ସାରିଲା ପରେ ମୋର ରେଡ଼ି ହେଇଗଲା ଅଣ୍ଡା ଆଉ ଆଳୁ ତରକାରୀ। ତାପରେ ହଜବେଣ୍ଡଙ୍କର ଡ୍ୟୁଟି ଟାଇମ୍ ହେଇଗଲା। ତାଙ୍କୁ ମୁଁ ମୋର ଭାତ ଆଉ ଅଣ୍ଡା ତରକାରୀ ଖାଇବାକୁ ଦେଇଦେଲି। ସିଏ ଖୁସିରେ ଖାଇକି ପଳେଇଲେ। ବଟ୍ ଆଣିବ ମୁଁ ଜାଣିନି। ଆଉ କେମିତି ଅଣ୍ଡା ଆଣିବ? ତରକାରୀ ମୋତେ ବହୁତ ଟେଷ୍ଟି ଥିଲା, ଖାଇବାକୁ ବହୁତ ଭଲ ଲାଗିଲା।